ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା ବୋଲି କହନ୍ତି। ତନ୍ମଧ୍ୟରୁ ସ୍ନାନ ଯାତ୍ରା, ଯେଉଁଟାକି ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୋଇଥାଏ, ଏବଂ ଘୋଷ ଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି ଅନେକ ଲୋକ ତାକୁ କହନ୍ତି, ଗୁଣ୍ଡିଚା ଯାତ। ତେଣୁ ଏ ଦୁଇଟି ଯାତ୍ରା ହେଉଛି ଅତ୍ୟନ୍ତ ଫଳପ୍ରଦ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଆଉ ଆମର ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ସବୁବେଳେ ବିଜେ ପ୍ରତିମା ମାନେ, ଚଳନ୍ତି ପ୍ରତିମା ମାନେ ବିଭିନ୍ନ ଯାନିଯାତ୍ରା ଉତ୍ସବ ଆଦିରେ ଭାଗ ନେଉଥିଲା ବେଳେ ସ୍ୱୟଂ ନିଜେ ମହାପ୍ରଭୁ ଆସିଥାନ୍ତି, ରଥାରୂଢ଼ ହୋଇଥାନ୍ତି, ଭକ୍ତମାନଙ୍କୁ, ପତିତ ଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ପତିତ ପାବନ ଅର୍ଥାତ୍ ପତିତ ଜନମାନେ, ଯେଉଁମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିନଥାନ୍ତି, ତାଙ୍କ ପାଇଁ ମହାପ୍ରଭୁ ଏ ଯାତ୍ରା ଭିଆଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ପ୍ରଭୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି। ସେଇ ପତିତ ଜନମାନଙ୍କୁ ମହାପ୍ରଭୁ ତ୍ରାଣ କରିବା ପାଇଁ ଆଜି ତାଙ୍କର ଗୁଣ୍ଡିଚା ଯାତ ବା ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଆଜି ମହାପ୍ରଭୁ ସେ ସମୟକୁ ଅପେକ୍ଷା ଭକ୍ତମାନେ ବଡ଼ଦାଣ୍ଡରେ ଲୋକାରଣ୍ୟ ହେଲେଣି। ବଡ଼ ଠାକୁର, ବଡ଼ବାଡ଼ ଖାଉନ୍ଦ, ବଡ଼ ଭାଇ, ଯିଏକି ପ୍ରଥମେ ତାଙ୍କୁ ସମ୍ମାନ ଦିଆଯାଏ, ସିଏ ଆସିକିରି ତାଳଧ୍ୱଜ ରଥରେ ବିରାଜମାନ କରିବେ। ତା ପୂର୍ବରୁ ଚକ୍ରରାଜ ସୁଦର୍ଶନ, ଯିଏକି ପଥ ପରିଷ୍କାର କରନ୍ତି, ଆସିବା ବେଳେ ପାଇଲଟିଂ କରିକିରି ଆସନ୍ତି। ତେଣୁ ସୁଦର୍ଶନ ବିଜେ ହେବେ ଧାଡ଼ି ପହଣ୍ଡିରେ। ବଡ଼ ଠାକୁର ଆସିକିରି ଯେତେବେଳେ ସିଂହଦ୍ୱାର 22 ପାହାଞ୍ଚ ନିକଟରେ ପହଞ୍ଚିବେ, ତା ପୂର୍ବରୁ ମା ସୁଭଦ୍ରା ମଧ୍ୟ ତାଙ୍କର ଚକା ବୈଠି ପରିତ୍ୟାଗ କରି 7 ପାହାଞ୍ଚ ନିକଟରେ ତାଙ୍କର ଯେଉଁ ଟାହିଆ ରହିଛି ବା ଚୂଳ ରହିଛି, ସେ ଚୂଳ ଲାଗି ହେଉଥିବେ। ଯେତେବେଳେ ସୁଭଦ୍ରା ପାଟଗଣାକୁ ଆସିବେ, ସେତେବେଳେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଚକା ଛାଡ଼ିକିରି ବିରାଜମାନ କରିବେ 7 ପାହାଞ୍ଚରେ। ତେଣୁ ଏଇଭଳି ଭାବରେ ଧାଡ଼ି ପହଣ୍ଡି, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଦୁଇଥର ଏବଂ ଗୋଟି ପହଣ୍ଡି ଦୁଇଥର ହୋଇଥାଏ। ଯେତେବେଳେ ସେ ଯାଇଥାନ୍ତି ରଥକୁ, ସେତେବେଳେ ଧାଡ଼ି ପହଣ୍ଡି ଏବଂ ଯେତେବେଳେ ଆଡ଼ପ ବେଦୀରୁ ନାକଚଣା ଦ୍ୱାର ବାଟ ଦେଇକିରି ମହାପ୍ରଭୁ ବାହୁଡ଼ା ରଥରେ ଆସି ବିଜେ କରିଥାନ୍ତି, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡିରେ ଆସିଥାନ୍ତି। କିନ୍ତୁ ଯେତେବେଳେ ରଥରୁ ଯେତେବେଳେ ଆଡ଼ପ ବେଦୀକି ଯାଇଥାନ୍ତି, ଗୋଟି ପହଣ୍ଡିରେ ଯାଇଥାନ୍ତି। ଏବଂ ନୀଳାଦ୍ରି ବିଜେ ଦିନ ଯେତେବେଳେ ସିଂହଦ୍ୱାର ନିକଟରୁ ରତ୍ନ ସିଂହାସନକୁ ଯେତେବେଳେ ବାହୁଡ଼ିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁ ଗୋଟି ପହଣ୍ଡିରେ ଯାଇଥାନ୍ତି।